ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସସ୍ମିତା ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆଜି ଜାଣିବା ସମାସ, ଯେଉଁଟାକି ଆପଣମାନଙ୍କ ସିଟି ଏଣ୍ଟ୍ରାନ୍ସ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭିଡ଼ିଓଟିକୁ ସ୍କିପ୍ ଜମା ବି କରିବେନି, ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ସମାସ: ଦୁଇ କିମ୍ବା ଦୁଇରୁ ଅଧିକ ପଦକୁ ମିଶାଇ ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ। ଦୁଇଟା ପଦ, କିନ୍ତୁ ଦୁଇଟା ପଦ କ'ଣ କଲେ ବା ଦୁଇରୁ ଅଧିକ ପଦ ତାକୁ ଆମେ ମିଶାଇ ଦେଲେ, ମିଶାଇ ଦେଇ କ'ଣ କଲେ? ଏକ ପଦ ଅର୍ଥାତ୍ ସଂକ୍ଷିପ୍ତରେ ଅଭିବ୍ୟକ୍ତି ତାକୁ କଲେ, ଆମେ ତାକୁ କହିବା କ'ଣ? ସମାସ। ଉଦାହରଣ: ରାଜାଙ୍କର ପୁତ୍ର। କ'ଣ ହେଲା? ରାଜପୁତ୍ର। ଯେତେବେଳେ ଆମେ ଲେଖିବା ରାଜାଙ୍କର ପୁତ୍ର, ବହୁତ ବଡ଼ ୱାର୍ଡ଼ଟେ ହେଇଯାଉଛି। ତେଣୁ ଆପଣମାନେ ସେ କ'ଣ କରିବେ ନା ପୁରା ଛୋଟ କରିଦେବେ ତ ସଂକ୍ଷିପ୍ତ କରିଦେବେ। ତାକୁ କ'ଣ କୁହାଯିବ? ରାଜପୁତ୍ର। ରାଜାଙ୍କର ପୁତ୍ର ହେଲା ରାଜପୁତ୍ର। ତାପରେ ଆସନ୍ତୁ ଜାଣିବା ସମାସର ପ୍ରକାର ଭେଦ। ସମାସର ସଂଜ୍ଞା ଜାଣିଲେ, ସମାସର ସଂଜ୍ଞା ଗୋଟେ ଉଦାହରଣ ଦେଲେ। ରାଜପୁତ୍ର ହେଉଛି ଗୋଟେ ତତ୍ପୁରୁଷ ସମାସର ଉଦାହରଣ। ଆସନ୍ତୁ, ଆମେ ଏବେ ଜାଣିବା କେଉଁ କେଉଁ ସମାସ ନା ତତ୍ପୁରୁଷ ସମାସ, ଯେଉଁଟାକି ସମାସର ପ୍ରଥମ ଭାଗ। ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ତନ୍ମଧ୍ୟରୁ ତତ୍ପୁରୁଷ ସମାସ ହେଉଛି ଅନ୍ୟତମ। ଯେଉଁ ସମାସର ଉତ୍ତର ପଦ ପ୍ରଧାନ ହୁଏ, ଉତ୍ତର ପଦ ଅର୍ଥାତ୍ ଶେଷ ପଦ, ଶେଷ ପଦଟାକୁ କ'ଣ କୁହାଯାଏ? ପ୍ରାଧାନ୍ୟ ଦିଆଯାଏ ଅଥବା ପ୍ରଧାନ ହୁଏ, ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ଉଦାହରଣ: ରାଜାଙ୍କର ପୁତ୍ର ରାଜପୁତ୍ର। ମୁଁ ଆପଣମାନଙ୍କୁ କହିଥିଲି, ସମାସର ଉଦାହରଣରେ ଦେଇଥିଲି। ରାଜାଙ୍କର ପୁତ୍ର କ'ଣ ହେଲା ନା ପୁତ୍ର, ପୁତ୍ର ୱାର୍ଡ଼ରେ ଚେଞ୍ଜ ହେଲାନି, କିନ୍ତୁ ରାଜାଙ୍କର ଚେଞ୍ଜ ହେଇଗଲା। କର୍ମଧାରୟ ସମାସ: ଯେଉଁ ସମାସରେ ବିଶେଷଣ ବିଶେଷ୍ୟ ପଦରେ ମିଳନ ହୁଏ, ତାହାକୁ କର୍ମଧାରୟ ସମାସ କୁହାଯାଏ। ଉଦାହରଣ: ମହାନ ପୁରୁଷ। କ'ଣ ହେଲା ନା ଇଏ ଗୋଟେ ବିଶେଷଣ, ଇଏ ଗୋଟେ ବିଶେଷ୍ୟ, ଦୁଇଟାକୁ ମିଶିକି କ'ଣ ହେଇଗଲା? ମହାପୁରୁଷ। ଏଇଟାକୁ ମହାନଟା କ'ଣ? ବିଶେଷଣ। ବିଶେଷ୍ୟ କ'ଣ? ପୁରୁଷ। ଦୁଇଟାକୁ ମିଶିକି କ'ଣ ହେଲା ନା ମହାପୁରୁଷ। ଯେଉଁ ସମାସରେ ବିଶେଷଣ ବିଶେଷ୍ୟ ପଦରେ ମିଳନ ହୁଏ, ତାହାକୁ କ'ଣ କୁହାଯାଏ? କର୍ମଧାରୟ ସମାସ। ତାପରେ ଆମେ ଜାଣିବା ଦ୍ୱନ୍ଦ୍ୱ ସମାସ। ଯେହେତୁ ଏଡ଼ିଟିଂର ପ୍ରୋବ୍ଲେମ୍ ଅଛି, ତେଣୁ ନାଁଟା କଟିଯାଇଛି। ଆପଣମାନେ ସେଠି ଲେଖିଦିଅନ୍ତୁ ଖାତାରେ ଦ୍ୱନ୍ଦ୍ୱ ସମାସ। ଯେଉଁ ସମାସରେ ଉଭୟ ପଦ ସମାନ ଗୁରୁତ୍ୱ ବହନ କରେ, ତାକୁ କୁହାଯାଏ ଦ୍ୱନ୍ଦ୍ୱ ସମାସ। ଉଭୟ ପଦ ଅର୍ଥାତ୍ ମା ଓ ବାପା, ବାପା ମା, ଦୁଇଟାକର ସମାନ ଗୁରୁତ୍ୱ ରହୁଛି। ଦିନ ଓ ରାତି ମିଶି କ'ଣ ହେଲା? ଦିନ ରାତି। ସୁଖ ଓ ଦୁଃଖ ମିଶି କ'ଣ ହେଲା? ସୁଖ ଦୁଃଖ। ତାପରେ ଆସିଲା ଦ୍ୱିଗୁ ସମାସ। ଯେଉଁ ସମାସରେ ପୂର୍ବ ପଦ ସଂଖ୍ୟାବାଚକ ହୁଏ, ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଉଦାହରଣ: ତିନି ଲୋକ, ତ୍ରିଲୋକ। ପଞ୍ଚଫଳର ସମାହାର ପଞ୍ଚଫଳ, ତିନି ଫଳର ସମାହାର ତ୍ରିଫଳା। ଏସବୁ ଆମର ଦ୍ୱିଗୁ ସମାସରେ ଯିବ। ଅଥବା କ'ଣ ହେବ ନା ସଂଖ୍ୟାକୁ ସୂଚାଉଥିବ, ସେଇଟା କୁହାଯିବ ଦ୍ୱିଗୁ। ଦ୍ୱିଗୁ ସମାସ ଚିହ୍ନିବା ବହୁତ ସହଜ, କାରଣ ସଂଖ୍ୟାକୁ ସୂଚାଉଛି। ଯେମିତି ଦ୍ୱନ୍ଦ୍ୱର ଓ ଥିବ ମଝିର, ତାହେଲେ ଆମେ ଜାଣିନେବା ଦ୍ୱନ୍ଦ୍ୱ। ଦ୍ୱିଗୁଟାକୁ ଜାଣିନେବେ ଆପଣ କ'ଣ ନା ତ୍ରିଲୋକ, ତିନିଟା ଲୋକର ସମାହାର ବା ତିନି ଲୋକର ସମାହାର, ସରି, ତ୍ରିଲୋକ, ତିନି ଲୋକ, ତିନିଟା ଲୋକ ନୁହେଁ, ତିନି ଲୋକର ସମାହାର ତ୍ରିଲୋକ। ଆପଣମାନେ ସଂଖ୍ୟାରୁ ଜାଣିପାରିବେ ଯେ ଏଇଟା ହେଉଛି କ'ଣ ନା ଦ୍ୱିଗୁ ସମାସ। ଆପଣମାନେ ଦ୍ୱନ୍ଦ୍ୱ ସମାସ ଓ ଦେଖି ଜାଣିପାରିବେ। ଦ୍ୱିଗୁଟାକୁ କ'ଣ ଦେଖି ଜାଣିପାରିବେ ନା ସଂଖ୍ୟା ଦେଖି ଆପଣ ଜାଣିପାରିବେ। ପଞ୍ଚଫଳର ସମାହାର ପଞ୍ଚଫଳା, ତିନି ଫଳର ସମାହାର ତ୍ରିଫଳା। ତ୍ରିଫଳା କାହାକୁ କୁହାଯାଏ? ଆପଣଙ୍କୁ ମାନେ ନିହାତି କମେଣ୍ଟ ସେକ୍ସନରେ କହିବେ ତ୍ରିଫଳା କାହାକୁ କୁହାଯାଏ। ତ୍ରିଫଳା ଯେଉଁ ରହୁଛନ୍ତି, ତିନି ଫଳର ସମାହାର, ସେସବୁ କେଉଁ କେଉଁ ୱାର୍ଡ଼ ସବୁ ମିଶିକି ତ୍ରିଫଳା ହୁଅନ୍ତି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କହିବେ। ତାପରେ ଆସିଲେ ବହୁବ୍ରୀହି ସମାସ। ଯେଉଁ ସମାସରେ ସମସ୍ତ ପଦ ଅନ୍ୟ ଏକ ବ୍ୟକ୍ତି ବା ବସ୍ତୁକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଯେଉଁ ସମାସରେ ସମସ୍ତ ପଦ୍ୟ ଅନ୍ୟ ଏକ ବ୍ୟକ୍ତି ବା ବସ୍ତୁକୁ ବୁଝାଏ, ଯାହା କହୁଥାଏ କିନ୍ତୁ ବୁଝାଏ ଅଲଗାକୁ। ନୀଳକଣ୍ଠ ଯାହାର ନୀଳକଣ୍ଠ। ନୀଳକଣ୍ଠ କାହାକୁ? ନୀଳକଣ୍ଠ ଯାହାର ନୀଳକଣ୍ଠ, ଅର୍ଥାତ୍ ତା ମାନେ ନୁହେଁ ଯେ ନୀଳକଣ୍ଠ ଯାହାର ତାକୁ ନୀଳକଣ୍ଠ, ଅର୍ଥାତ୍ ଶିବଙ୍କୁ ଏଠି ବୁଝାଉଛି। ଏଠି କିନ୍ତୁ ଲେଖା ଅଛି କ'ଣ? ନୀଳକଣ୍ଠ ଯାହାର ନୀଳକଣ୍ଠ। ବୀଣା ପାଣିରେ ଯିବା ରହେ ବା ବୀଣା ପାଣି ଯାହାର ବୀଣା ପାଣି, ବୀଣା ପାଣି ଅର୍ଥାତ୍ ବୀଣାରେ ପାଣି ଯାହାର ସେଇଟା ନୁହେଁ, ବୀଣା ପାଣି ତ ସରସ୍ୱତୀଙ୍କୁ ବୁଝେଇବ। ସେମିତି ମାନେ ବୁଝଉଥିବ ଗୋଟେ ଅଲଗା ଆଡ଼କୁ। ତାପରେ ଆସିଲା ଅବ୍ୟୟୀଭାବ ସମାସ। ଯେଉଁ ସମାସରେ ପୂର୍ବ ପଦ ଅବ୍ୟୟ ହୋଇ ତାହା ପ୍ରାଧାନ୍ୟ ହୁଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। କ'ଣ ହେଇଛି ନା ଶକ୍ତି ଅନୁସାରେ, ଯଥାଶକ୍ତି, ଅର୍ଥାତ୍ ଏଠି ପୂର୍ବ ପଦଟା କ'ଣ ହେଇଗଲା ନା ଅବ୍ୟୟ ହେଇଗଲା। ଯେଉଁ ସମାସରେ ପୂର୍ବ ପଦ ଅବ୍ୟୟ ହୋଇ ତାହା ପ୍ରଧାନ ହୁଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଶକ୍ତି ଅନୁସାରେ, ଯଥାଶକ୍ତି, ଏଠି କ'ଣ ହେଇଗଲା? ଚେଞ୍ଜ ହେଇଗଲା। ପୂର୍ବ ପଦଟା କ'ଣ ହେଇଗଲା ନା ଅବ୍ୟୟୀ ହେଇଗଲା। ଆପଣମାନେ ଯଦି ଭିଡ଼ିଓଟାକୁ ଭଲ ଭାବରେ ବୁଝିପାରିଛନ୍ତି, ମୋର ପ୍ରଥମ ଥର ପାଇଁକି ଯେହେତୁ ୟୁଟ୍ୟୁବରେ ମୁଁ ଲଙ୍ଗ୍ କ୍ଲାସ୍ କରୁଛି, ତେଣୁ କିଛି ବି ତ୍ରୁଟି ହେଇପାରେ। ମଣିଷ ଜୀବନରେ ବହୁତ ଭୁଲ ହୁଏ। ଆପଣମାନେ ତ୍ରୁଟିକୁ ସଂଶୋଧନ କରିବାକୁ ଚେଷ୍ଟା କରିବେ। କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନେ କମେଣ୍ଟ କରିପାରିବେ, ଯଦି ବି କିଛି ଡାଉଟ୍ ଅଛି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବେ। ନ୍ୟୁ ବିଗିନରମାନଙ୍କ ପାଇଁକି ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ କ୍ଲାସ୍ଟିକୁ ପୁରା ସ୍କିପ୍ କରିବେନି, ଶେଷରୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦେବେ। କମେଣ୍ଟ ଦେବେ, ଯଦି ଭୁଲ ଥାଏ ଭୁଲଟାକୁ ବି ଆପଣ କମେଣ୍ଟ କରିକି କହିବେ ଯେ ମୋର କେଉଁଠି ଭୁଲ ରହିଛି, କାହିଁକିନା ମଣିଷ ଜୀବନରେ ସମସ୍ତଙ୍କର ଭୁଲ ହୁଏ। ତେଣୁ ମୁଁ ଭୁଲଟାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି।